ପିସିସିରୁ ଆମକୁ ବି କିଛି ନିର୍ଦ୍ଦେଶ ଆସିନି। ଗତଥର ଯେଭଳି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯିଏ ଆମ ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ, ସେ ଆମକୁ ଡାକିଥିଲେ, ସବୁ ବିଧାୟକ ଏବଂ ବରିଷ୍ଠ ନେତାମାନଙ୍କୁ ନେଇକରି ଆଲୋଚନା କରିଥିଲେ, ୱାନ୍ ଟୁ ୱାନ୍ କରିକି ଡିସ୍କସନ୍ କରିକି ସେ କରିଥିଲେ, ଶରଦ ପଟ୍ଟନାୟକ ଯେତେବେଳେ କରିଛନ୍ତି। ଏବେ କ'ଣ କରିବେ, କି ରଣନୀତି କରିବେ, ଏପର୍ଯ୍ୟନ୍ତ ଆମ ଦୃଷ୍ଟିଗୋଚରକୁ ବି ଆସିନାହିଁ। ତେଣୁ କ'ଣ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ପିସିସିରୁ ଆମକୁ ବି କିଛି ନିର୍ଦ୍ଦେଶ ଆସିନି। ଗତଥର ଯେଭଳି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯିଏ ଆମ ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ, ସେ ଆମକୁ ଡାକିଥିଲେ, ସବୁ ବିଧାୟକ ଏବଂ ବରିଷ୍ଠ ନେତାମାନଙ୍କୁ ନେଇକରି ଆଲୋଚନା କରିଥିଲେ, ୱାନ୍ ଟୁ ୱାନ୍ କରିକି ଡିସ୍କସନ୍ କରିକି ସେ କରିଥିଲେ, ଶରଦ ପଟ୍ଟନାୟକ ଯେତେବେଳେ କରିଛନ୍ତି। ଏବେ କ'ଣ କରିବେ, କି ରଣନୀତି କରିବେ, ଏପର୍ଯ୍ୟନ୍ତ ଆମ ଦୃଷ୍ଟିଗୋଚରକୁ ବି ଆସିନାହିଁ। ତେଣୁ କ'ଣ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି।